ଫସଲ ନଷ୍ଟ କ୍ଷତିପୂରଣ ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଆଗରେ ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। ଚାଷୀଙ୍କ ଅଭିଯୋଗ ହେଲା ଖଲିକୋଟ ଅଞ୍ଚଳର ଚାଷୀଙ୍କ ଲାଇଫ୍ଲାଇନ୍ କୁହାଯାଉଥିବା ଖରଖରି ନାଳର ପୁନରୁଦ୍ଧାର ପାଇଁ ଜିଲ୍ଲାପାଳଙ୍କୁ ଅନେକ ଥର ଅଭିଯୋଗ କରାଯାଇଛି, ହେଲେ ନାଳର ପୁନରୁଦ୍ଧାର କରାଗଲା ନାହିଁ, ଯାହାରି ଫଳରେ ଏବେ ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ପାଚିଲା ଧାନ ଗଜା ହୋଇଯାଇଛି। ଏଣୁ ଆଜି ଏନେଇ ଚାଷୀ ହାତରେ ଗଜା ହୋଇଥିବା ଧାନ କେଣ୍ଡା ଧରି କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଯୋଗୁଁ ଉଜୁଡ଼ି ଯାଇଛି ଚାଷୀର ଫସଲ, କାହିଁକିନା ବର୍ଷ ତମାମ ଯେଉଁଭଳି ଭାବେ ଚାଷୀ ବିଲରେ ପରିଶ୍ରମ କରିଥିଲା, ଶେଷରେ ବର୍ଷା ତା'ର ଚାଷ ଜମିକୁ ଉଜାଡ଼ ଦେଇଛି। ଆଉ ଯେଉଁଭଳି ଭାବେ ଚାଷୀମାନଙ୍କର ଯେଉଁ ରହିଛି ଦାବି ରହିଛି ଯେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇଦେବୁ, ଆଉ ତା'ର ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ବସିଛନ୍ତି। ସିଧାସଳଖ କ୍ୟାମେରା ପର୍ସନଙ୍କ ଦୃଶ୍ୟ ଦେଖିବେ ଯେଉଁଭଳି ଭାବେ ଶହ ଶହ ଚାଷୀ ଖଲିକୋଟ ଅଞ୍ଚଳର ଶହ ଶହ ଚାଷୀ ଆଜି ହାତରେ ଯେଉଁ ଗଜା ଧାନ ରହିଛି, ସେ ଗଜା ଯେଉଁ ଭାବେ ବିଲରେ ଯେତେ ଧାନ ରହି ପାଣିରେ ରହିଛି ଯେତେ ଭାସିକି ଗଜା ହୋଇଯାଇଛି, ସେ ଧାନ ଧରି ସେମାନେ ଆଜି ଧାରଣାରେ ବସିଛନ୍ତି ଯେ ସରକାର ଜାଣନ୍ତୁ ଯେ ଚାଷୀଙ୍କର ଉନ୍ନତି କଥା କହୁଥିବା ବେଳେ ସରକାର କେମିତି ଚାଷୀ ଉନ୍ନତି କରୁଛି, ଆଉ କେଉଁଭଳି ଭାବେ ବର୍ଷା ହେଉ କିମ୍ବା ସାର ଅଭାବ ହେଉ କିମ୍ବା ମରୁଡ଼ି କେଉଁଭଳି ଭାବେ ଚାଷୀ ହନ୍ତସନ୍ତ ହେଉଛି ସେ ଦୃଶ୍ୟ ଦେଖିବା ପାଇଁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଚାଷୀ ବସିଛନ୍ତି। ଆମେ ସିଧାସଳଖ ଭାବେ ଚାଷୀଙ୍କର ପ୍ରତିକ୍ରିୟା ନେବା ଯେ ଅସୁବିଧା କେଉଁଠି ରହିଲା, କାହିଁକି ଚାଷ ଜମି ନଷ୍ଟ ହେଲା, କ'ଣ କହିବେ ଆଜ୍ଞା? ଦେଖିବା ଯଦି ବର୍ଷ ତମାମ ଏଭଳି ଭାବେ ଆପଣମାନଙ୍କର ସମସ୍ୟା ରହୁଛି, ଚାଷୀ କେବେ ସାର ପାଇଁ ହନ୍ତସନ୍ତ ହେଉଛି, କେବେ ମରୁଡ଼ି ସହିତ ଜଡ଼ିତ ରହିବାକୁ ପଡ଼ୁଛି, ଏବେ ବର୍ଷା କେମିତି ସବୁ ଦୁଃଖ ଲାଗୁଥିଲା ଆଜ୍ଞା? କେମିତି ବୋଲେ ଆଜ୍ଞା, ସାର ପାଇଁ ତ ଆଜ୍ଞା ସାର କଥା କହିଲେ, ସାର 1500 DAP ଯାକ କିଣିଲୁ, ୟୁରିଆ ଯାକ 600ରେ କିଣିଲୁ, ତାକୁ ପକାଇକିରି ଆଜ୍ଞା ଆମେ ଫସଲ କରିଥିଲୁ। ଫସଲ କଲେ ଏବେ ଆଦାୟ କାଟିକିରି ପକାଇଥିଲୁ, ଆମର ଲଘୁଚାପ ବର୍ଷା ହୋଇକିରି ସବୁ ଭାସି ପଳାଲା, ଆଉ ଯାହା ଅଛି 10% ହେବ ଅକଟା ସେ ଧାନ ସବୁ ଏ ପ୍ରକାର ଗଛ ହୋଇଯାଇଛି ଆଜ୍ଞା। ଆଉ ବିରି ମୁଗ ଯାହା ବୁଣିଥିଲୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ପାଣି ତାପରେ 5 ଫୁଟ ପାଣି। ଆଉ ଆଜ୍ଞା ଆମେ ଆଉ କ'ଣ କରୁ, ଏ ପ୍ରକାର ଆସି ଆମେ ସରକାରକୁ ଟିକିଏ ଜଣାଉଛୁ, ଆମେ ଏ ପ୍ରକାର 5 ବର୍ଷ ହେଲା ଭୋଗ କରୁଛୁ। ଏ ଭିତରେ ଆମର ଯଦି ଯେଉଁ ଖରଖରି ନାଳ ଅଛି, ସେ ନାଳକୁ ଦୁଇପାଖା ଖୋଳିକିରି ସେ ଗଛପତ୍ର ବାହାର କରିବେ, ଆଉ ଯେଉଁ ମଝିରେ ଆମର ହୁମାଠୁ ଆସ୍କା ଗୋଟେ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ ଗୋଟେ ପୁରୁଣା ବ୍ରିଜ୍ ଅଛି, ଆଉ ଗୋଟେ ବ୍ରିଜ୍ ଟିକିଏ ଛୋଟ ହୋଇଯାଇଛି, ତାକୁ ଟିକିଏ ଚଉଡ଼ା କରିବେ, ନାଳୁଟାକୁ ଚଉଡ଼ା କରିବେ ବୋଲେ ଆମର ପାଣି ନିଷ୍କାସନ ହେବ, ଆମେ ସ୍ଥାୟୀ ପ୍ରତି ଆମର ଟିକିଏ ସ୍ଥାୟୀ ହେଲା ବ୍ୟବସ୍ଥା। ଆଉ ସରକାର ଆଜ୍ଞା ଆମକୁ କ୍ଷତିପୂରଣ ଦେଇ କ'ଣ ଦେବେ, ଆମର ଏବେ ହଜାର ହଜାର ବସ୍ତା ଧାନ ଭାସି ପଳାଲା ଆଜ୍ଞା ନାଳରେ, ଆମେ ଦେଖୁଛୁ ଚୋର ନେଲା ଭଳିଆ ଆମର ପେଡ଼ରୁ ଟଙ୍କା ଆମେ ଆଜ୍ଞା। ଦେଖ ବର୍ଷା ଆପଣଙ୍କ ଫସଲ ଉଜୁଡ଼ା ଦେଇଛି, ଦେଖିପାରୁଛୁ ଆମେ ବି ଭଳି ଭାବେ ଦେଖିପାରୁଛୁ ଯେ ଆପଣଙ୍କ ଧାନର ଗଜା ବାହାରି ପଡ଼ିଲାଣି, ଏବେ ଆଉ କ'ଣ ଛାଉଣ୍ଟି ହେବ ଧାନ ଆଜ୍ଞା? ନମସ୍କାର, ମୋ ନାଁ ହେଉଛି ଗୋବର୍ଦ୍ଧନ ବେହେରା, ମୁଁ ବଡ଼ରାମପଲ୍ଲୀ ଗ୍ରାମ ଚାଷୀ, ଖଲିକୋଟ ବ୍ଲକର କୋମୁଣ୍ଡ ପଞ୍ଚାୟତର ବଡ଼ରାମପଲ୍ଲୀ ଗ୍ରାମର ଛୋଟ ଚାଷୀ ଜଣେ। ଏଇଭଳିଆ ଆଜ୍ଞା 5 ବର୍ଷ ହେଲା ଏମିତି ଖାଲି କାଗଜପତ୍ର ଆମେ କରୁଛୁ, ପ୍ରଶାସନକୁ ଜଣାଉଛୁ, ସେମାନେ କହୁଛନ୍ତି ଆମେ ଆସେମ୍ବଳିରେ ପ୍ରଶ୍ନ କରିବୁ, ଏହାର ସମାଧାନ ହେବ, ତୁମର ବ୍ରିଜ୍ ହେବ, ତୁମର ନାଳ କଟା ହେବ, ଘେରିବନ୍ଧ ହେବ, ସବୁ ପ୍ରକାର ଆମକୁ ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କିଛି ବୁଝୁନାହାନ୍ତି, ଯେତେବେଳେ ଡାକିଲେ ଖାଲି କ'ଣ କରିବା କରିବା କହୁଛନ୍ତି। ଆଜି ଯେଉଁ ପରିସ୍ଥିତି ହୋଇଛି ଆଜ୍ଞା, ଜମିରେ 5 ଫୁଟ ପାଣି ଅଛି, ଏ ଧାନ ଫସଲ ସବୁ ନଷ୍ଟ ହୋଇଗଲା, କାଟିକିରି ଆମେ ପକାଇଥିଲୁ, କେତେ ଭାସି ପଳେଇଲା, ଆଉ ଏ ଯେଉଁ ଗଜା ହୋଇଛି ଆର ଅବସ୍ଥା ଏମିତିକାର ହୋଇଛି, ଆମ ପିଲାଛୁଆ ଖାଇବେ କ'ଣ, ବଞ୍ଚିବେ କ'ଣ, ଆମେ ପର ଋଣ କ'ଣ ସୁଝିବୁ ଆଜ୍ଞା? ସେଥିପାଇଁ ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ ଆଜ୍ଞା କିଏ ପଚାରୁନାହାନ୍ତି? ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡକୁ କିଏ ପଚାରେ ଆଜ୍ଞା? ସରକାର ତ କହୁଛନ୍ତି ଚାଷୀର ଉନ୍ନତି କରୁଛୁ, ସବୁ ସୁବିଧା ଯୋଗାଇ ଦେଉଛୁ, କିନ୍ତୁ କେଉଁଠି ଅସୁବିଧା ରହୁଛି ସରକାର? କୌଣସି ସୁବିଧା ଆଜ୍ଞା ଶୁଣୁନାହାନ୍ତି ଆମର ଚାଷୀ, ଚାଷୀଙ୍କର କୌଣସି ପ୍ରଶାସନ ଶୁଣୁନାହାନ୍ତି। ଆମେ ବାରମ୍ବାର ଏହିଭଳି ପ୍ରତିବର୍ଷ ଆମେ ଦାବି କରୁଛୁ, ସମସ୍ତେ ମାନେ ପ୍ରଶାସନ ଆସିକିରି ଦେଖିକିରି ଯାଉଛନ୍ତି, ଆମର ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ଆମେ ଚାଷୀକୂଳ ବର୍ତ୍ତମାନ ହତାଶରେ, ହାହାକାରରେ, ଭୋକ ଉପାସରେ ମାନେ କାନ୍ଦି ଗୋବାଳିକିରି ରହୁଛୁ। ମାନେ ଆମର ହଜାର ହଜାର ଭରଣ 4000 ଏକର ଜମି ଜଳମଗ୍ନରେ ବୁଡ଼ି ରହିଛି, ଧାନଗୁଡ଼ିକ ସବୁ ଭାସି ଯାଇଛି, ଆଉ ଯେତେ ଅବଶିଷ୍ଟ ବଞ୍ଚିଛି ସେଗୁଡ଼ିକ ସବୁ ଗଜା ହୋଇଯାଇଛି। ତା ବିରିମୁଗ ବି ବୁଣା ହୋଇଥିଲା ଜମିରେ, ସେଗୁଡ଼ିକ ବି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯେଉଁ ଆମର ନାଳ ଅଛି, ସେ ନାଳ ଯେପରି ଯେମିତି ସମ୍ପୂର୍ଣ୍ଣ ଚଉଡ଼ା କରାଯାଉ, ଆଉ ଯେଉଁ ବ୍ରିଜ୍ ଭଗ୍ନ ଅବସ୍ଥାରେ ପୁରୁଣା ବ୍ରିଜ୍ ଅଛି, ଯେଉଁ ଛୋଟ ବ୍ରିଜ୍ ଗୋଟେ ଅଛି ତା ତଳକୁ, ସେ ବ୍ରିଜ୍ ବି ଚଉଡ଼ା କରାଯିବା ଫଳରେ ପାଣିଟା ଯେମିତି ଆମର ଜମିକୁ ନ ଉପରକୁ ଆସିବ ସେହିପରି ଆମେ କ'ଣ କହିବେ ଆଜ୍ଞା? ଆଜ୍ଞା, ତ ଏମିତି 5 ବର୍ଷ ହେଲା ଆମେ ଏମିତି କହୁଛୁ, ହେଲେ ମାନେ ଆପଣ ଅଭିଯୋଗ କିଏ ଶୁଣୁନାହାନ୍ତି? ଆପଣ ହଜାର ହଜାର ଭଣ ଭୂମି ବୁଡ଼ିକି ଅଛି, ଆଉ ରୋଡ଼ କାମ ତ ଗୋଟେ ମଝି ଗୋଟେ ରୋଡ଼ ହେଲା, ସେ ରୋଡ଼ ମଧ୍ୟ କିଏ କାମ କରିବାକୁ ନାହିଁ, ନାଳ ମଧ୍ୟ ହେଇଟି 5 ବର୍ଷ ହେଲା, ଆଉ ଏ ଧାନ ମଧ୍ୟ ଏବେ ଆଦ୍ୟ ହେଲା,
ଏଟା କିଏ ନେବେନି ମଧ୍ୟ ବିକା କିଣା କଲେ ମଧ୍ୟ ଦାବି ନ ପୂରଣ ହେଲେ ଆଗାମୀ ଦିନ କ'ଣ କରିବେ ଦାବି ନ ପୂରଣ ହେଲେ ଆଗାମୀ ଦିନ କ'ଣ କରିବେ ରାଜରାସ୍ତାକୁ ଓହ୍ଲୁ ରାଜରାସ୍ତା ଓହ୍ଲୁ ଆଉ ନିହାତି ପ୍ରତିଜ୍ଞା ଶୁଣିଥିଲେ ଚାଷୀଙ୍କର କୋହ ମଧ୍ୟ ଶୁଣିଥିଲେ ଯେଉଁଭଳି ଭାବେ ଏ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେଉ କିମ୍ବା ବିଭିନ୍ନ ପ୍ରକାର କାହିଁକିନା ଚାଷୀଙ୍କର ସମସ୍ୟା ବର୍ଷ ତମାମ ପିଛା ଛାଡ଼େନି ବିଭିନ୍ନ ପ୍ରକାର ସମସ୍ୟା ଥାଏ ଚାଷୀଙ୍କର କିନ୍ତୁ ସରକାର ଯେତେବେଳେ ଚାଷୀଙ୍କର ଉନ୍ନତିର କଥା କହୁଛନ୍ତି କିନ୍ତୁ ଏମାନଙ୍କ କଥା ବୁଝିବା କଥା ଯେଉଁଭଳି ଭାବେ ଲଗା ବର୍ଷାରେ ଯେଉଁଭଳି ଭାବେ ଚାଷ ନଷ୍ଟ ହୋଇଯାଇଛି ବିଲରେ ପାଚିଲା ଧାନ ଯେତେବେଳେ ଏବେ ଅମଳ ହୋଇଥାନ୍ତା ସେହି ସମୟରେ ସେହି ବର୍ଷା ହୋଇଗଲା ଆଉ ଧାନ ବିଲ ଗଜା ହୋଇଗଲା ମିଗ ମୁଗ କଥା କୁହନ୍ତୁ ବିରି କଥା କୁହନ୍ତୁ କିମ୍ବା ପନିପରିବା ଚାଷ ଏମିତି ଅନେକ ଚାଷ ଏବେ ଉଜୁଡ଼ି ଯାଇଛି ଆଉ ଏମାନଙ୍କର ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଆଉ ତା ପରିପ୍ରେକ୍ଷୀରେ ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବାକୁ ଜିଲ୍ଲାପାଳଙ୍କ ଆଗରେ ଧାରଣାରେ ବସିଛନ୍ତି ଯେ ସରକାର ତାଙ୍କ କଥା ଶୁଣନ୍ତୁ ଆଉ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରନ୍ତୁ ବ୍ରହ୍ମପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍